କୃଷ୍ଣ ଏକ ଅପୂର୍ବ ନାମ, ଯାହାକୁ ଥରୁଟିଏ ଉଚ୍ଚାରଣ କଲେ ମନ ପ୍ରାଣ ଉଲ୍ଲସିତ ହୋଇଉଠେ। ସେହି ତ ସମସ୍ତ ଆନନ୍ଦର ଗନ୍ତାଘର। ଆମେ ସମସ୍ତେ ଆନନ୍ଦ ପଛରେ ଧାଇଁଛେ, ହେଲେ ପାଇପାରୁନେ। କିନ୍ତୁ ଯଦି ସେ ଭଗବାନ ଶ୍ରୀକୃଷ୍ଣଙ୍କର ସାଙ୍ଗ ହୋଇଯିବା ନା, ତେବେ ନିତ୍ୟ ସତ୍ୟ ପରମ ଆନନ୍ଦ ଆମେ ପାଇପାରିବା, ଆଉ ସାରା ଜୀବନ ସୁଖ ଶାନ୍ତିରେ ବିତେଇ ପାରିବା। ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ ତ ତାଙ୍କର ଜନ୍ମ, ତେଣୁ ତ ତାଙ୍କୁ କୁହାଯାଏ ଆନନ୍ଦ କନ୍ଦ। ବୃନ୍ଦାବନରେ ଯେତେବେଳେ ସେ ଥିଲେ ନା, ସେତେବେଳେ ତାଙ୍କ ସାଙ୍ଗମାନଙ୍କୁ ଗୋପ ଗୋପାଳୁନିମାନଙ୍କୁ କେବଳ ଆନନ୍ଦ ଆଉ ଆନନ୍ଦ ହିଁ ଦେଉଥିଲେ। ସେମାନେ ବି ତାଙ୍କ ସେବା କରିବାକୁ ଅନେଇ ବସିଥିଲେ, ତାଙ୍କୁ ମାନୁଥିଲେ। ଠିକ୍ ସେମିତି ଆମେ ବି ତାଙ୍କୁ ମାନିବା, ତାଙ୍କର ସେବା କରିବା, ତାହେଲେ ଯାଇ ସିନା ଆମେ ତାଙ୍କୁ ପାଇପାରିବା।